ସମିତି ଅଣ୍ଡରରେ, ବଳଦା ପଞ୍ଚାୟତ ସମିତି ଅଣ୍ଡରରେ ଆମ ଓଡ଼ିଶା ନବୀନ ଓଡ଼ିଶା ନବମ ଦିବସରେ ଗ୍ରାମାଞ୍ଚଳରେ ବିକାଶ କିପରି ହେବ, ସେହି ସଚେତନତା ପ୍ରୋଗ୍ରାମ ନବମ ଦିନରେ ପହଞ୍ଚିଛି। ଏଥିରେ ଆମେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ସରକାର ଆମ ପାଖକୁ ଗୁଣବତ୍ତାରେ ପହଞ୍ଚୁଛନ୍ତି, ତା'ର ସବିଶେଷ ବିବରଣୀ ଡିପାର୍ଟମେଣ୍ଟ ତରଫରୁ ଦେଲୁ ଏବଂ ସବୁ ଜନସାଧାରଣ ମାନେ କିପରି ତା'ର ସଫଳ ରୂପାୟନ କରିବେ ଆଉ ସବୁ ପ୍ରୋଗ୍ରାମର ତା ଯେଉଁ ସୁବିଧା ଦିଆଯାଉଛି, ତାହାକୁ କିପରି ପାଇବେ, ତା'ର ବିସ୍ତୃତ ବିବରଣୀ ଲାଇନ୍ ଡିପାର୍ଟମେଣ୍ଟ ଦେଲେ। ଏହା ସରକାରଙ୍କ ଗୋଟେ ସଚେତନା ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ପାଇଁ ଆକ୍ଚୁଆଲି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ଆଜି ବାସିଂ ଗ୍ରାମ ପଞ୍ଚାୟତରେ ସଚେତନ ଶିବିର ଚାଲିଥିଲା, ଯେଉଁଟାକି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ସରକାର, ଓଡ଼ିଶା ସରକାରଙ୍କର ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ଦେଲେ ଏବଂ ଲୋକମାନେ ବହୁତ ସୁନ୍ଦର ଭାବରେ ତାକୁ ଗ୍ରହଣ କଲେ। ଆଉ ତାପରେ ମୁଁ ନିଜେ ବିପିଏମ୍ ମିଶନ ଶକ୍ତି ଡିପାର୍ଟମେଣ୍ଟର ଯାହା କାର୍ଯ୍ୟକ୍ରମ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ବୁଝେଇଥିଲି ଏବଂ କାଲି କ୍ୟାବିନେଟ୍ରେ ପାସ୍ ହେଇଥିବା ଏସ୍ଏଚ୍ଜି ମାଆମାନଙ୍କ ପାଇଁ 1000 ଟଙ୍କା ୟୁନିଫର୍ମ ପାଇଁ ଏବଂ ଇସିମାନଙ୍କ ପାଇଁ 2000 ଟଙ୍କା, ଟୋଟାଲ୍ 3000 ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଲେ, ସେଥିପାଇଁ ସେମାନେ ଶୁଣି ଆଜି ଖୁସି ହେଲେ। ତତ୍ ସହିତ ଆମର ସ୍କୁଟି ଯୋଜନା ଆଉ 3 ଲକ୍ଷରୁ 5 ଲକ୍ଷ ଋଣ ଫ୍ରି ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ସରକାରଙ୍କର ଲୋକ ଅଭିମୁଖୀ ଯୋଜନା ଲୋକଙ୍କୁ ଆମେ ଅବଗତ କରିଥିଲୁ। ଧନ୍ୟବାଦ। ଗୋଟିଏ ମଞ୍ଚରେ ସମସ୍ତ ଲାଇନ୍ ବିଭାଗର ଆଣିକି ଗ୍ରାମ ପଞ୍ଚାୟତ ଲୋକଙ୍କର ପାଖରେ ସରକାରଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ତାହାର ବିସ୍ତୃତ ଭାବରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସିକି ତାଙ୍କର ବିସ୍ତୃତ ସ୍କିମ୍ ବିଷୟରେ ସୂଚନା ଦେଉଛନ୍ତି। ତେଣୁ ଗୋଟିଏ ମଞ୍ଚରେ ସରକାରଙ୍କର ସମସ୍ତ ସ୍କିମ୍ ଲୋକମାନଙ୍କୁ ଆନାଉନ୍ସ କରାହେଉଛି। ବାସ୍ତବରେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ, ତାଙ୍କର ଏହି ଯେଉଁ ଅଭିନବ ପ୍ରୟାସ।